ସାଇ ମୋ ଦେହ ଭଲ ନଥିବାରୁ ମୁଁ ଭିଡ଼ିଓ କରିପାରୁନଥିଲି। ହସ୍ପିଟାଲ ଯାଇଛି 3 ଥର ହସ୍ପିଟାଲ ଯାଇଥିଲି, ଇଞ୍ଜେକ୍ସନ୍ ବି ନେଇଥିଲି। ଦେହ ଭଲ ଥିବାରୁ ଆପଣ ଭଲ ପାଇବାରୁ ଆଜି ଟିକେ ଭିଡ଼ିଓ କରୁଛି। ଆଜି ସାଇକୁ କିଛି କ୍ଷେତ୍ର ବିଷୟରେ ପଚାରିବା, ଦେଖିବା ସେ ଠିକ୍ କହିପାରୁଛି କି ନାହିଁ। ସାଇ କହିଲ, ଓଡ଼ିଶାର ବ୍ୟାସ କ୍ଷେତ୍ର କାହାକୁ କୁହାଯାଏ? ରାଉରକେଲା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, ଭୁବନେଶ୍ୱର, କୋଣାର୍କ। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। ଓଡ଼ିଶାର ଗଦା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କୋରାପୁଟ। ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଜଗତସିଂହପୁର। ଓଡ଼ିଶାର ଅର୍କ କ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ଓଡ଼ିଶାର ପଦ୍ମ କ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ଓଡ଼ିଶାର ମଣି କ୍ଷେତ୍ର କାହାକୁ କୁହାଯାଏ? ଭଦ୍ରକ। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ପୁରୀ। ଓଡ଼ିଶାର ଚକ୍ର କ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପୁରୀ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।